କିଏ ଅସଲି କିଏ ନକଲି, କାହାର ଦଳ ଅସଲି, ଉଦ୍ଧବ ଠାକରେଙ୍କ ଶିବସେନା ନା ଏକନାଥ ସିନ୍ଦେଙ୍କ ଶିବସେନା, ଶରଦ ପାୱାରଙ୍କ ଏନ୍ସିପି ନା ଅଜିତ ପାୱାରଙ୍କ ଏନ୍ସିପି। କିଏ ଅସଲି କିଏ ନକଲି, କାହାର ଦଳ ହେଉଛି ଅସଲି? ତେବେ ଉଦ୍ଧବ ଠାକରେଙ୍କ ଶିବସେନା ଅସଲି ନା ଏକନାଥ ସିନ୍ଦେଙ୍କ ଶିବସେନା, ଶରଦ ପାୱାରଙ୍କ ଏନ୍ସିପି ଅସଲି ନା ଅଜିତ ପାୱାରଙ୍କ ଏନ୍ସିପି? ଅଦାଲତରେ ହେଉ କି ନିର୍ବାଚନ କମିଶନଙ୍କ ପାଖରେ ଦଳ ପ୍ରକୃତରେ କାହାର ସେ ନେଇ ଲଢ଼େଇ ତ ହୋଇଛି, ହେଲେ ଏଥର ବିଚାର ହେବ ଜନତାଙ୍କ ଅଦାଲତରେ। ଶିବସେନା ଓ ଏନ୍ସିପି ବିଭାଜନ ହେବା ପରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ସାମ୍ନା କରିବେ, ତେଣୁ ଜନତା କାହାକୁ ପ୍ରକୃତ ଏନ୍ସିପି ବା ଶିବସେନା ଭାବୁଛନ୍ତି ସେ କଥା ନିର୍ବାଚନ ଫଳ ସ୍ପଷ୍ଟ କରିବ। ଏନ୍ସିପି ବନାମ ଏନ୍ସିପି। ପଶ୍ଚିମ ମହାରାଷ୍ଟ୍ରରେ ମୁଖ୍ୟତଃ ଏନ୍ସିପିର ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି। ଅସଲି ନକଲିର ଏହି ଫାଇଟ୍ ଉପରେ ସମସ୍ତଙ୍କର ନଜର ରହିଛି। ମୋଟ 52 ସିଟ୍ରେ ଲଢ଼ୁଥିବା ଅଜିତ ପାୱାରଙ୍କ ଏନ୍ସିପି ଦାଦା ଶରଦ ପାୱାରଙ୍କ ଏନ୍ସିପି ବିପକ୍ଷରେ 38 ଆସନ ପ୍ରାର୍ଥୀ ଦେଇଛି। ଅଜିତ ପାୱାରଙ୍କ ଏନ୍ସିପି ଅଧିକାଂଶ ସିଟ୍ ଏମ୍ଏଲ୍ଏଙ୍କୁ ପ୍ରାର୍ଥୀ କରିଛି, ତ ନବାଗତଙ୍କୁ ଭରସା କରିଛନ୍ତି ଶରଦ ପାୱାର। ତେବେ ଫୋକସରେ ରହିଛି ବାରାମତୀ ଲଢ଼େଇ, କାରଣ ଏଠାରେ ଲଢ଼େଇ ପରିବାର ମଧ୍ୟରେ ଅଜିତ ପାୱାରଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ପୁତୁରା ଯୁଗେନ୍ଦ୍ର ପାୱାର। 1991 ବରାମତି ଜିତି ଆସୁଥିବା ଅଜିତଙ୍କ ପାଇଁ ଏଥର ଚ୍ୟାଲେଞ୍ଜ ଏଥର ନିଜ ପରିବାରରୁ ହିଁ ଆସିଛି। ଉଭୟ ଦଳ ଅସ୍ତିତ୍ୱର ଲଢ଼େଇ ଲଢୁଛନ୍ତି। ଅସଲି ଶିବସେନା କାହାର, ଏକନାଥ ସିନ୍ଦେଙ୍କ ଦଳ ନା ଉଦ୍ଧବ ଠାକରେଙ୍କ ଦଳ? ଅସଲି ଶିବସେନାକୁ ନେଇ ବି ମହାରାଷ୍ଟ୍ର କୁରୁକ୍ଷେତ୍ରରେ ଜୋରଦାର ଫାଇଟ୍ ହେଉଛି। 49 ସିଟ୍ରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଏହା ମଧ୍ୟରୁ 12 ସିଟ୍ କେବଳ ମୁମ୍ବାଇ ମହାନଗରରେ ରହିଛି। ମୁମ୍ବାଇ ଶିବସେନାର ଗଡ଼ ରହିଥିବା ବେଳେ ଏଥର କେଉଁ ଦଳକୁ ବାଛିବେ ଜନତା, ତାହା ଉପରେ ନଜର ରହିଛି। 2019 ଶିବସେନା 56 ସିଟ୍ ଜିତିଥିଲା। ଏହା ମଧ୍ୟରୁ 41 ଜଣ ବିଧାୟକ ଏକନାଥ ସିନ୍ଦେଙ୍କ ସମର୍ଥନରେ ଯାଇଥିଲେ, ତ 15 ଜଣ ଉଦ୍ଧବଙ୍କ ସହ ରହିଥିଲେ। 15 ସିଟିଂ ଏମ୍ଏଲ୍ଏଙ୍କ ସହ 96 ଜଣ ପ୍ରାର୍ଥୀ ଦେଇଛନ୍ତି ଉଦ୍ଧବ ଠାକରେ। ସେପଟେ ଏକନାଥ ସିନ୍ଦେ 78 ଜଣ ପ୍ରାର୍ଥୀ ଦେଇଛନ୍ତି। ୱର୍ଲି ହେଉ କି ମାହିମ, ବିଭିନ୍ନ ସିଟ୍ରେ ବ୍ଲକବଷ୍ଟର ମୁକାବିଲା ଦେଖିବାକୁ ମିଳିବ। କ'ଣ ଥିଲା ଲୋକସଭା ରାୟ? 2 ଦଳରୁ ବାହାରିଥିବା 4 ଦଳ ପାଇଁ ବିଧାନସଭା ଅଗ୍ନି ପରୀକ୍ଷା। ତେବେ ପୂର୍ବରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ 4 ଦଳ। ଅଜିତ ପାୱାର 4 ସିଟ୍ରେ ଲଢ଼ିଥିବା ବେଳେ ଗୋଟିଏ ହିଁ ସିଟ୍ରେ ଜିତିପାରିଥିଲେ, ଯେବେକି ଶରଦ ପାୱାରଙ୍କ ଏନ୍ସିପି 10 ଲଢ଼ି 8 ସିଟ୍ ଜିତିଥିଲା। ସେହିପରି ଶିବସେନାର ଉଭୟ ଦଳ 13 ସିଟ୍ରେ ମୁହାଁମୁହିଁ ହୋଇଥିଲେ। ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଉଦ୍ଧବ ଠାକରେଙ୍କ ଶିବସେନା 6 ସିଟ୍ ଜିତିଥିଲା, ତ ଏକନାଥ ସିନ୍ଦେଙ୍କ ଶିବସେନା ଖାତାକୁ 7 ଯାଇଥିଲା। ଅର୍ଥାତ୍ ଏନ୍ସିପିରେ ଶରଦ ପାୱାର ଲୋକସଭାରେ ଭଲ ପ୍ରଦର୍ଶନ କରିଥିଲେ ବି ଶିବସେନାରେ ଟକ୍କର ବରାବରୀର ରହିଥିଲା। ମହାରାଷ୍ଟ୍ରରେ ମହାୟୁତି ଓ ଏମ୍ବିଏ ମଧ୍ୟରେ ପାରମ୍ପରିକ ଲଢ଼େଇ ହେଉଥିଲେ ବି ବିଭାଜିତ ଦୁଇ ଦଳ ମଧ୍ୟରେ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ବିଶ୍ୱାସଘାତକତା ନେତୃତ୍ୱକୁ ଚ୍ୟାଲେଞ୍ଜ, ଅସ୍ତିତ୍ୱର ଲଢ଼େଇ ନେଇ ରାୟ ଦେବେ ଜନତା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।